ଜୟଗୁରୁ। ଗୁରୁ ଓ ଭଗବାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଗୁରୁ ଓ ଭଗବାନ ଯୋଡ଼ିଏ ଜିନିଷ ନୁହନ୍ତି, ଗୋଟିଏ ଜିନିଷ, କିନ୍ତୁ କାମ ତାଙ୍କର ଅଲଗା ଅଲଗା। ଶ୍ରୀକୃଷ୍ଣଙ୍କ ଭିତରେ ତିନି ଚାରିଟା ତତ୍ତ୍ୱ ଆସିଥିଲା। ଯେତେବେଳେ ଅସୁର ମାରିଥିଲେ ସେତେବେଳେ ବିଷ୍ଣୁ, ଯେତେବେଳେ ରାସଲୀଳା ବା ବୃନ୍ଦାବନ ଲୀଳା କରୁଥିଲେ ସେତେବେଳେ କୃଷ୍ଣ ବା ନିତ୍ୟଲୋକର କୃଷ୍ଣ, ଯେତେବେଳେ ଗୀତା କହୁଥିଲେ ସେତେବେଳେ ଜଗଦ୍ଗୁରୁ। ସେହିପରି ଶ୍ରୀ ଶ୍ରୀ ଠାକୁର ମଧ୍ୟ ସବୁବେଳେ ଗୁରୁ ଭାବରେ ଅଛନ୍ତି। ଯେତେବେଳେ ଗୋଟିଏ ଲୀଳା ପାଇଁ ବା ପୂଜା ପାଇଁ ଜଣେ ଚାହିଁବ ସେତେବେଳେ ସେ ହେବେ ଭଗବାନ। ସେ ଯେତିକି ବେଳେ ଶିକ୍ଷା ଦେବାକୁ ଆସିବେ ବା ବସିବେ ସେତେବେଳେ ସେ ଗୁରୁ ଓ ଯେତେବେଳେ ଲୀଳା କରିବାକୁ ଆସିବେ, ଅର୍ଥାତ୍ ଆନନ୍ଦ ସଭାର ଆସନ ଭଗବତ ଆସନ, ସେଥିରେ ସେ ମୂଳ ଆସନରୁ ଖସି ଖସିକରି ତଳକୁ ଆସନ୍ତି। ଶ୍ରୀ ଶ୍ରୀ ଠାକୁର ସବୁବେଳେ ବା ମୌଳିକ ଭାବରେ ଗୁରୁ, ମଝିରେ ମଝିରେ ଭଗବାନ ହୋଇଛନ୍ତି। କିନ୍ତୁ କୃଷ୍ଣ ମୌଳିକ ଭାବରେ ଭଗବାନ, ମଝିରେ ମଝିରେ ଗୁରୁ ହୋଇଛନ୍ତି। ତେଣୁ ଆଧାରଟି ଶୁଦ୍ଧ ଥିଲେ କେତେବେଳେ କିଏ ଆବିର୍ଭୂତ ହୁଅନ୍ତି ତାହା କେବଳ ଋଷିମାନେ ଜାଣିପାରନ୍ତି, ଅନ୍ୟମାନେ ଜାଣିପାରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ ସ୍ଥୂଳ ଶରୀରଟି ଗୋଟିଏ ଥିଲା। ତାହାର ଆତ୍ମାଟି କେତେବେଳେ ବିଷ୍ଣୁ, କେତେବେଳେ କୃଷ୍ଣ ଏବଂ କେତେବେଳେ ଜଗଦ୍ଗୁରୁ ହେଉଥିଲା। ତେଣୁ ଗୋପୀମାନେ ତାଙ୍କ ପାଇଁ ଏତେ ବ୍ୟାକୁଳ ହୋଇଥିଲେ ମଧ୍ୟ ଯମୁନା ଡେଇଁକରି ଯାଇ ମଥୁରାରେ ତାଙ୍କୁ ଦେଖିନାହାନ୍ତି, କାରଣ ସେ ତାଙ୍କର କୃଷ୍ଣ ନଥିଲେ। ତାଙ୍କର ଦରକାର ନିତ୍ୟଲୋକର କୃଷ୍ଣ। ସେ କୃଷ୍ଣ ଯେ ମଥୁରାରେ ସେତେବେଳେ ଥିଲେ ସେ ହେଉଛନ୍ତି ବିଷ୍ଣୁ। ତେଣୁ ଏମାନେ ତାଙ୍କୁ ଗ୍ରହଣ କରିନାହାନ୍ତି। ତେଣୁ ସେ ମଧ୍ୟ ଯମୁନା ଡେଇଁକରି ସେପଟକୁ ଗୋପୀମାନଙ୍କୁ ଦେଖା କରିବାକୁ ଗଲେ ନାହିଁ। ବୈଷ୍ଣବ ଶାସ୍ତ୍ରରେ ଅଛି ନିତ୍ୟଲୋକର କୃଷ୍ଣ ଓ ଦ୍ୱାରକା ବା ମଥୁରାର କୃଷ୍ଣ ଶରୀର ଏକ, କିନ୍ତୁ ଭାବ ଅଲଗା। ଏ ହେଉଛନ୍ତି ଐଶ୍ୱର୍ଯ୍ୟମୟ, ସେ ହେଉଛନ୍ତି ମାଧୁର୍ଯ୍ୟମୟ। ଠିକ୍ ସେହିପରି ଠାକୁର ମଧ୍ୟ ମୌଳିକ ଭାବରେ ଜଗଦ୍ଗୁରୁ, କିନ୍ତୁ କେତେବେଳେ କେମିତି ଭକ୍ତି ଆକର୍ଷଣେ ବୋଲି ବୋଲାଅ ସଗୁଣ। ସମସ୍ତେ କହିଲେ ଯେ ଏତେ ଲୋକ ଆପଣଙ୍କୁ ଦେଖି କାହିଁକି ଆକୃଷ୍ଟ ହେଉଛନ୍ତି? ସେଠୁ ସେ କହିଲେ, ସମସ୍ତେ ଗୁରୁ ଦେଖିଛନ୍ତି, କିନ୍ତୁ ଭଗବାନ ଗୁରୁ ଦେଖିନାହାନ୍ତି। ତେଣୁ ଭଗବାନ ଗୁରୁଙ୍କୁ ଦେଖି ସେମାନଙ୍କର ଆକର୍ଷଣ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେ ଆସିବେ ତାଙ୍କର ପ୍ରାରବ୍ଧ ଭୋଗଟା ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ ହୋଇ ଭୋଗ ହୁଏ। କେତେବେଳେ ଭୋଗ ହେଲେ ମଧ୍ୟ ତାଙ୍କ ସେବା ପୂଜାରେ କିଛି ବାଧା ହେବ ନାହିଁ।